ନୂଆ ରୂପ ପାଇବ ବିଜୁ ପଟ୍ଟନାୟକ ଫିଲ୍ମ ଆଣ୍ଡ ଟେଲିଭିଜନ ଇନଷ୍ଟିଚ୍ୟୁଟ୍। ନୂତନ କ୍ୟାମ୍ପସ ପାଇଁ 15 ଏକର ଜମି ଯୋଗାଇ ଦେବେ ରାଜ୍ୟ ସରକାର। ଅନୁଷ୍ଠାନ ପକ୍ଷରୁ 200 କୋଟି ଟଙ୍କାର ଡିପିଆର ପ୍ରସ୍ତୁତ କରି ଦିଆଯାଇଛି ପ୍ରସ୍ତାବ। ଖୁବ୍ ଶୀଘ୍ର ହେବ ନବକଳେବର। ଛାତ୍ରଛାତ୍ରୀଙ୍କ ପାଠପଢ଼ା ଏବଂ ଅଧ୍ୟାପକ ଅଧ୍ୟାପିକାଙ୍କ ନିମନ୍ତେ ସମସ୍ତ ମୌଳିକ ସୁବିଧା ପାଇଁ ଆବଶ୍ୟକ ପଦକ୍ଷେପ ନିଆଯାଇଛି। ରାଜ୍ୟ ସରକାରଙ୍କୁ ଦିଆଯାଇଥିବା ପ୍ରସ୍ତାବରେ ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ, ସ୍ମାର୍ଟ କ୍ଲାସରୁମ୍, ଷ୍ଟୁଡିଓ, ଏକାଡେମିକ ବ୍ଲକ, ପ୍ରଶାସନିକ ବ୍ଲକ, ସୁଟିଂ ସେଟ୍, ଆଉଟଡୋର ସୁଟିଂ ପାଇଁ ସ୍ଥାନ, ପାର୍କିଂ, ପାର୍କ, ଖେଳ ପଡ଼ିଆ, ଲାଇବ୍ରେରୀ ଆଦି ସମସ୍ତ ବ୍ୟବସ୍ଥା ରହିଛି। ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଛାତ୍ରଛାତ୍ରୀ। ମାନ୍ୟବର ମନ୍ତ୍ରୀ ଆସିଲେ, ଏଠି ସବୁ ବୁଲିକି ଦେଖିଛନ୍ତି, ଆଉ ଆମେ ବି ତାଙ୍କ ସାଙ୍ଗେ ଡିସ୍କସନ୍ କଲୁ। ବିପିଏଫ୍ଟିଆର ଆଲୁମ୍ନାଇ ଯେଉଁମାନେ ଅଛନ୍ତି ତା ସହିତ ବହୁତ ଡିସ୍କସନ୍ କରିଛନ୍ତି ସାର୍। ତାପରେ ଆମେ ଗୋଟେ ଜିନିଷ ଚାହୁଁଥିଲୁ ଯେ ଇଣ୍ଡଷ୍ଟ୍ରି ଯେଉଁ କାମ ଗୁଡ଼ା ଯାଉଛି, ମାନେ ଡକ୍ୟୁମେଣ୍ଟାରିଜ୍ ଫିଲ୍ମ ଗୁଡ଼ା ସବୁ ଡିପାର୍ଟମେଣ୍ଟର ଯେଉଁ ଯାଉଛି ବାହାରେ ଲୋକ କାମ କରୁଛନ୍ତି, ଆମେ ଚାହୁଁଥିଲୁ ଯେ ଇନଷ୍ଟିଚ୍ୟୁଟ୍କୁ କାମ ଆସୁ। ତ ସେହି କଥାଟା ଆମେ ସାର୍ଙ୍କ ଆଗରେ ରଖିଲୁ। ସାର୍ ବି କହିଛନ୍ତି ଯେ ଆଗକୁ କିଛି ଏଠିକି କାମ ଆସିବ, ନିଶ୍ଚୟ ଅର୍ଥର ଆବଶ୍ୟକତା ରହିଛି। ସେ ବିଷୟରେ ଆମର ଯିଏ ଫାକଲ୍ଟି ଏଠି ଅଛନ୍ତି ସେମାନେ ସବୁ ଡିସ୍କସନ୍ କରିଛନ୍ତି, ଆମ ଡାଇରେକ୍ଟର ସାର୍ ବି ଡିସ୍କସନ୍ କରିଛନ୍ତି। ଉନ୍ନେ ଦେଖା ଆମ ଲୋକ ନୟା ଡିଆଇ ସେଟ୍ଅପ୍ ନୟା ଲଗାୟା ବିକଜ ଦିସ୍ ଇଜ୍ ନାଓ ନେସେସରୀ ଫର୍ ଦ ଷ୍ଟୁଡେଣ୍ଟ ବିକଜ ଦେ ଆର୍ ଲର୍ଣ୍ଣିଂ କ୍ୟାମେରା ୱାର୍କ ଆଣ୍ଡ ଦିସ୍ ଡିଆଇ ଇଜ୍ ଭେରି ଇମ୍ପୋର୍ଟାଣ୍ଟ। 50% ଅଫ୍ କ୍ୟାମେରା ମ୍ୟାନ୍ସ ୱାର୍କ ଡିପେଣ୍ଡସ୍ ଅନ୍ ଦିସ୍ ଡିଆଇ ସେଟ୍ଅପ୍, ସୋ ଦ୍ୟାଟ୍ ଇଜ୍ ଦ ଆଡ଼ଭାଣ୍ଟେଜ୍। ଦ୍ୟାଟ୍ସ ୱାଟ୍ ୱି ଏକ୍ସପ୍ଲେନ୍ ଟୁ ଦ ମିନିଷ୍ଟର ଆଣ୍ଡ ନାଓ ହ୍ୱାଟ୍ ଏଭର୍ ୱି ହ୍ୟାଭ୍ ଦ ଡିଆଇ ସେଟ୍ଅପ୍ ଇଟ୍ ଇଜ୍ ଅଲମୋଷ୍ଟ ଦ ଗୁଡ୍ ବେଷ୍ଟ କ୍ୱାଲିଟି ହ୍ୱାଟ୍ ଏଭର୍ ଇଜ୍ ଆଭେଲେବଲ୍ ଇନ୍ ଇଣ୍ଡିଆ ଇନ୍ ବମ୍ବେ ଲାଇକ୍ ବମ୍ବେ କାଲକାଟା ଅଲ୍ ଦିସ୍ ପ୍ଲେସେସ୍ ଦେ ୱାର୍କ ଅନ୍ ଦିସ୍ କାଇଣ୍ଡ ଅଫ୍ ସେଟ୍ଅପ୍ ଅନ୍ଲି। ଏବେ ଏହି ଇନଷ୍ଟିଚ୍ୟୁଟ୍ ବୋଷ୍ କ୍ୟାମ୍ପସ୍ରେ ପରିଚାଳିତ ହେଉଛି। 1992ରେ ବୋଷ୍ରେ ସିନେମାଟୋଗ୍ରାଫି ବ୍ରାଞ୍ଚ ଖୋଲିଥିଲା। କିଛି ବର୍ଷ ପାଠ ପଢ଼ା ହେବା ପରେ ସାଉଣ୍ଡ ଆଣ୍ଡ ଟେଲିଭିଜନ ଇଞ୍ଜିନିୟରିଂ ଏବଂ ଫିଲ୍ମ ଆଣ୍ଡ ଭିଡିଓ ଏଡିଟିଂ ବିଭାଗ ଖୋଲିଛି। 1998ରେ ବୋଷ୍ରୁ ସମ୍ପୃକ୍ତ 3ଟି ବ୍ରାଞ୍ଚ ଅଲଗା ହୋଇ ଫିଲ୍ମ ଆଣ୍ଡ ଟେଲିଭିଜନ ଇନଷ୍ଟିଚ୍ୟୁଟ୍ ନାଁରେ ପରିଚାଳିତ ହେଉଥିଲା। 2001ରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ନାଁରେ ଏହି ଅନୁଷ୍ଠାନ ନାମିତ ହେଲା। 2021 ଓ 2022 ଶିକ୍ଷା ବର୍ଷରେ ମିଳିଥିଲା ଡିଗ୍ରୀର ମାନ୍ୟତା। ପ୍ରତିବର୍ଷ 3ଟି ବିଭାଗରେ 60 ଛାତ୍ରଛାତ୍ରୀ ନାମ ଲେଖାଉଛନ୍ତି। ଏହି ଇନଷ୍ଟିଚ୍ୟୁଟ୍ରୁ ଅନେକ ଛାତ୍ରଛାତ୍ରୀ ଅନ୍ତର୍ଜାତୀୟ, ଜାତୀୟ ଏବଂ ରାଜ୍ୟ ସ୍ତରରେ ଫିଲ୍ମ, ଟେଲିଭିଜନ, ମିଡିଆ ହାଉସ୍ରେ ନିଜର ସ୍ୱତନ୍ତ୍ର ପରିଚୟ ପାଇଛନ୍ତି। ଉନ୍ନତିକରଣ ପାଇଁ ବୈଷୟିକ ଶିକ୍ଷା ବିଭାଗ ମନ୍ତ୍ରୀ ସଚିବଙ୍କ ସହ ଏକ ଟିମ୍ ଇନଷ୍ଟିଚ୍ୟୁଟ୍ ପରିଦର୍ଶନ କରିଥିଲେ। ସାର୍ଙ୍କର ଇଏ ନିର୍ଦ୍ଦେଶ ଥିଲା କି ଇନଷ୍ଟିଚ୍ୟୁଟ୍କୁ ଯେମିତି ଆହୁରି ବଢ଼ାଇକରି ନ୍ୟାସନାଲ୍ ଲେଭେଲ୍ କ୍ୱାଲିଟିକୁ ଆଣିବା ପାଇଁ, ଆଉ ଏଠୁ ଯେମିତି ପିଲା ବାହାରିବେ ଆଉ ସେମାନେ ପୁରା ବିଶ୍ୱ ସାରା ଫିଲ୍ମ ଇଣ୍ଡଷ୍ଟ୍ରିରେ, ମିଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିବା, ତା ପାଇଁ କ'ଣ କ'ଣ ଆମର ଆହୁରି ଡେଭଲପ୍ କରିବାକୁ ପଡ଼ିବ ସେ ବିଷୟରେ କଥା ହେଇକରି ସେସବୁ କରିବା ପାଇଁ ଆମକୁ ନିର୍ଦ୍ଦେଶ ଦେଇକରି ଗୋଟେ ପ୍ଲାନ୍ କରିକି ଦେବା ପାଇଁ ସାର୍ କହୁଛି। କ୍ୟାମ୍ପସ୍ର ସ୍ପେସ୍ କନ୍ଷ୍ଟ୍ରେଣ୍ଟ ଗୋଟେ ରହୁଛି, ସୁଟିଂ ସ୍ପେସ୍ ନାହିଁ, ଆଉଟଡୋର୍ ସୁଟିଂ ପାଇଁ ଜାଗା ନାହିଁ, ଏସବୁ ପାଇଁ ଗୋଟେ ନୂଆ କ୍ୟାମ୍ପସ୍ଟା ଡେଭଲପ୍ କରିବାକୁ ପଡ଼ିବ ଯେହେତୁ ଏଇଟା ନ୍ୟାସନାଲ୍ ଲେଭେଲ୍କୁ ରେଜ୍ କରିବାର ଅଛି। ଲେଟେଷ୍ଟ ଷ୍ଟେଟ୍ ଅଫ୍ ଦ ଟେକ୍ନୋଲୋଜି ଅଛି, ସାଉଣ୍ଡ ଡିପାର୍ଟମେଣ୍ଟରେ ବଢ଼ିଆ ରେକର୍ଡ଼ିଂ ଇକ୍ୱିପମେଣ୍ଟ ଅଛି, କ୍ୟାମେରା ଡିପାର୍ଟମେଣ୍ଟରେ ବଢ଼ିଆ କ୍ୟାମେରା ଅଛି, ଆଣ୍ଡ ୱି ଆର୍ ଇନ୍ ଦ ପ୍ରୋସେସ୍ ଅଫ୍ ବାଇଙ୍ଗ ନ୍ୟୁ କ୍ୟାମେରା, ନ୍ୟୁ ସାଉଣ୍ଡ ରେକର୍ଡ଼ିଂ ଇକ୍ୱିପମେଣ୍ଟ, ଆଉ ଗୋଟେ ବର୍ଷ ଭିତରେ ଆସିଯିବ। ପ୍ରପୋଜାଲ୍ ଏବେ ଗୋଟେ ନୂଆ ଜାଗା ପାଇଁ ପ୍ରପୋଜାଲ୍ ଯାଇଛି, ଆଉ ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ ବି ଗଭର୍ଣ୍ଣମେଣ୍ଟ ପାଖରେ ଅଛି, 200 କୋଟି ଟଙ୍କାର ଗୋଟେ ପ୍ରୋଜେକ୍ଟ ରିପୋର୍ଟ ଅଛି, ବହୁତ ଜଲ୍ଦି ମିଳିଯିବ। ମିଳିଲେ ତାପରେ ନୂଆ କ୍ୟାମ୍ପସ୍ରେ ନୂଆ ଇନଷ୍ଟିଚ୍ୟୁଟ୍ ହେବ। 3 ବର୍ଷ ଭିତରେ ନୂତନ କ୍ୟାମ୍ପସ୍ ନିର୍ମାଣ ସାରିବାକୁ ଲକ୍ଷ୍ୟ ରହିଛି। କଟକର କ୍ୟାମେରା ପର୍ସନ୍ ତିରୁପତିଙ୍କ ସହ ସମ୍ବିତ ରାଉତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।